ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଏ। ଆପଣ ଆମ ପାଇଁ ପ୍ରାର୍ଥନା କରୁଥିବେ, ଆମେ ବି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନେ ଆବଶ୍ୟକ କରୁ। ଆପଣମାନେ ପ୍ରାର୍ଥନା କରିବେ ଆମର ଟେକ୍ନିକାଲ ଟିମ୍ ପାଇଁ, ତା ସହିତ ଆମମାନଙ୍କର ସହଯୋଗୀ ବନ୍ଧୁମାନଙ୍କ ପାଇଁ ଆପଣ ପ୍ରାର୍ଥନା ତୁଳି ଧରିବେ, ଯେପରି ଏ କାର୍ଯ୍ୟକୁ ଆପଣଙ୍କ ପାଇଁ ଅଧିକ ଉପଯୋଗୀ ଆମେ କରିପାରିବୁ। ଏଥିପାଇଁ ଆମମାନଙ୍କୁ ପ୍ରାର୍ଥନା ତୁଳି ଧରିବେ। ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗ ଯେମାନେ ରାଜ୍ୟରେ ରାଜ୍ୟ ବାହାରେ ରହିଛନ୍ତି, ଅନ୍ୟତ୍ର ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚିତ କରାନ୍ତୁ। ବିଶେଷ କରି କାର୍ଯ୍ୟକ୍ରମ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଛି, ଆପଣମାନେ ଶୁଣିବା ପାଇଁ ଯତ୍ନବାନ ହେବେ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ପ୍ରେମ ତ ପ୍ରେମ, ପ୍ରେମ ତ ପ୍ରେମ ଅଟେ। ପ୍ରେମକୁ ଆପଣ ଅନ୍ୟ ନାମ ଦେଇପାରିବେ ନାହିଁ, ପ୍ରେମ ପ୍ରେମ ଅଟେ। ଆଉ ପ୍ରେମ କେମିତିକା ଅଟେ ତା ଅଳ୍ପ ସମୟ ଦେଖିବା। ଆଜିର ସମୟରେ ଆମେ ଯେଉଁ ପ୍ରେମ ବୋଲି କହୁଛୁ ତାର ଗୋଟେ ବିକୃତ ରୂପ ଆମେ ଦେଖୁଛୁ, ଯେଉଁଟାକୁ ପ୍ରେମ ବୋଲି କୁହାଯାଉଛି ତାର ବିକୃତ ରୂପ ଦେଖୁଛୁ। ପ୍ରେମର ପରିଶେଷରେ ଧୋକା ବି ଦେଖୁଛୁ, ପ୍ରତାରଣା ବି ଦେଖୁଛୁ, ତାର ଅନ୍ୟ ରୂପ ବି ଆମେ ଦେଖୁଛୁ ଯାହାକୁ ପ୍ରେମ ବୋଲି କୁହାଯାଉଛି, କିନ୍ତୁ ତାହା ବାସ୍ତବରେ ପ୍ରେମ ନୁହଁ। ଆଜି ଅଳ୍ପ ସମୟ ଆମେ ପ୍ରେମ ସମ୍ପର୍କରେ ଧ୍ୟାନ କରିବା ପାଇଁ ଯିବା। ଆଉ ବିଶେଷ କରି ପ୍ରସଙ୍ଗ ଶୀର୍ଷକ ହେଉଛି ପ୍ରେମ ତ ପ୍ରେମ। ପ୍ରଥମ କରନ୍ତିଓ ତାର 13:4-8 ପର୍ଯ୍ୟନ୍ତ ଲେଖାଯାଏ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଳିମା କରେ ନାହିଁ, ଅହଂକାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରୁହେ, ପ୍ରେମ କଦାପି ଶେଷ ହୁଏ ନାହିଁ, ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରେମ ତ ପ୍ରେମ ଅଟେ, ପ୍ରେମ କ'ଣ କରେ ନାହିଁ, ଲେଖାଯାଉଛି ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ପ୍ରେମ ଆତ୍ମବଳିମା କରେ ନାହିଁ, ପ୍ରେମ ଅହଂକାର କରେ ନାହିଁ, ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ। ଆଜି ଆମେ ଦେଖୁଛୁ ଲୋକମାନେ ପ୍ରେମ କରୁଛି ବୋଲି କହୁଛନ୍ତି, କିନ୍ତୁ ଅନୁଚିତ ବ୍ୟବହାର ମଧ୍ୟ କରୁଛନ୍ତି। ଆଉ ପ୍ରେମରେ ଆମେ ସ୍ୱାର୍ଥ ମଧ୍ୟ ଦେଖୁଛୁ, ପ୍ରେମରେ ସ୍ୱାର୍ଥ ନଥାଏ, ପ୍ରେମ ବିରକ୍ତ ହୁଏ ନାହିଁ, ଆଉ ପ୍ରେମ ଅପକାରକୁ ସ୍ମରଣରେ ରଖେ ନାହିଁ, ସେ ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ କ'ଣ କରେ, ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ, ଆଉ ପ୍ରେମ କଦାପି ଶେଷ ହୁଏ ନାହିଁ। ଏଇଟା ପ୍ରେମ, ପ୍ରେମ ତ ପ୍ରେମ, ତାର ଅନ୍ୟ ରୂପ ଆଉ ନାହିଁ। ଆଜିର ସମୟରେ ଆମେ ଦେଖୁଛୁ ପ୍ରେମର ଗୁଡ଼େଇ ସଂଜ୍ଞା ଲୋକ ଦେଉଛନ୍ତି, ପ୍ରେମର ପରିଭାଷା ବୁଝାଉଛନ୍ତି, କିନ୍ତୁ ବାସ୍ତବ ସେୟା ପ୍ରେମ କି? ଆଜିର ସମୟରେ ଲୋକମାନେ ପ୍ରେମ କୋଉଠୁ ଶିଖୁଛନ୍ତି? ପ୍ରେମ ସେମାନେ ଫେସବୁକ୍ରୁ ଶିଖୁଛନ୍ତି, ପ୍ରେମ କୋଉଠୁ ଶିଖୁଛନ୍ତି? ସିରିଏଲ୍ରୁ ଶିଖୁଛନ୍ତି, ପ୍ରେମ କୋଉଠୁ ଶିଖୁଛନ୍ତି? କୋଉ ବହିପତ୍ର ପଢ଼ିକି ଶିଖୁଛନ୍ତି? ପ୍ରେମ କୋଉଠୁ ଶିଖୁଛନ୍ତି? ସିନେମାରୁ। ସେ ପ୍ରେମ 3 ଘଣ୍ଟା ଭିତରେ ଆରମ୍ଭ ହୋଇ ସରିଯାଏ ସେ, କିନ୍ତୁ ବାସ୍ତବ ପ୍ରେମ କ୍ରମାନ୍ୱୟ ଭାବରେ ଚାଲିଥାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରେମ ଦୀର୍ଘ ସହିଷ୍ଣୁ, ସମସ୍ତ ସହ୍ୟ କରେ ସେ, ଆଉ ତାହା ହିତ ଚେଷ୍ଟା କରେ, ଅନ୍ୟର ଅହିତଜନକ କାର୍ଯ୍ୟ କରେ ନାହିଁ, ସେ ଅନୁଚିତ ବ୍ୟବହାର କରେ। ଆଜି ଆମେ ଦେଖୁଛୁ ଲୋକ ପ୍ରେମ କରୁଛି ବୋଲି କହୁଛନ୍ତି, କିନ୍ତୁ ଅନେକଙ୍କ ପ୍ରତି ଅନୁଚିତ ବ୍ୟବହାର ମଧ୍ୟ ସେମାନେ କରୁଛନ୍ତି, ସ୍ୱାର୍ଥ ଚେଷ୍ଟା କରୁଛନ୍ତି, ବିରକ୍ତ ହେଉଛନ୍ତି,
ଆଉ ଅପକାରକୁ ବହୁ ସମୟ ପର୍ଯ୍ୟନ୍ତ ସ୍ମରଣ ରଖୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ସତ୍ୟରେ ଆନନ୍ଦ କରିବା ପାଇଁ, ସମସ୍ତେ ବିଶ୍ୱାସ କରିବା ପାଇଁ, ଭରସା କରିବା ପାଇଁ, ଧୈର୍ଯ୍ୟ ଧରି ରହିବା ପାଇଁ। ଆଉ ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତୁ ଯେ ପ୍ରେମ କଦାପି ଶେଷ ନ ହୁଏ, ପ୍ରେମ ତ ପ୍ରେମ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଆମେ ଯେଉଁ ଜଗତରେ ବସବାସ କରୁଛୁ ବର୍ତ୍ତମାନ, ପ୍ରେମ ଶିଥିଳ ହୋଇଯାଇଛି, ପ୍ରେମର ବିକୃତ ରୂପ ଆମେ ଦେଖୁଛୁ, ପ୍ରେମ ଅନେକଙ୍କର କ୍ଷତି କରି ଚାଲିଛି। ପ୍ରଭୁ ପ୍ରେମ ନାମରେ ଧୋକା ଦିଆଯାଉଛି, ପ୍ରେମ ନାମରେ ପ୍ରତାରଣା କରାଯାଉଛି, ପ୍ରେମ ନାମରେ ପ୍ରବଞ୍ଚନା କରାଯାଉଛି, ପ୍ରେମ ନାମରେ ଲୁଣ୍ଠନ କରାଯାଉଛି, ପ୍ରେମ ନାମରେ ଚରିତ୍ର ମଧ୍ୟ ନଷ୍ଟ କରାଯାଉଛି। ପ୍ରଭୁ ଏପରି ଏକ ବିଷମୟ ସମୟରେ ଆମେ ପ୍ରେମକୁ ଜାଣିବା ପାଇଁ ଏ ଅଧ୍ୟାୟରେ ଆମମାନେ ସାହାଯ୍ୟ କରନ୍ତୁ। ମୁଁ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରେମ ତ ପ୍ରେମ ଅଟେ, ପ୍ରେମର ଅନ୍ୟ ନାମ ନାହିଁ, ଏହା ବାସ୍ତବ ପ୍ରେମ ଅଟେ। ଏ ପ୍ରକାର ଏକ ପ୍ରେମକୁ ଜୀବନରେ ଦେଖିବା ପାଇଁ ସାହାଯ୍ୟ କର। ପ୍ରଭୁ ଆମେ ପ୍ରେମର ବିକୃତ ରୂପ ଦେଖିଛୁ, ତାର ବାସ୍ତବ ସ୍ୱରୂପ ଦେଖିବା ପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ୍ ଆମିନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ରୁହନ୍ତୁ। ନମସ୍କାର।